three on Bry. यूट्यूब चैनल अच्छी जहाँ ना कौन देखने सीमा प्रोडक्शन सीमा प्रोडक्शन देखिए लाइक करें लाइक करें सब्सक्राइब निश्चय करिए संतु जगटा देखे था बाबू भितर गोटे कमेडियान थे सी समस्त भेट हो आज चलते सुटिंग से देखा देखते सुटिंग आम ए पाखे अच्छे से पाखे राजू दास हेलो नमस्कार मुझे संतु अच्छा बहुत दिन पर संतु भाई सहित दु तीन थर देखा आज भी देखा कहीं आम एरिया को आसते सुटिंग चलता आउ संतु भाई आस कौन सांग मैंने कहतु कहीं किए गोटे फोन ये टाइम कर फोन कर दीपक आम बर्तमान कथा होगी छाड़ी फोन कर तो मुझे आघुआ तो मुझे पलि आघुआ बाघुआ भाई देखा अति सुंदर लोक अति सुंदर लोकटे सुंदर मनुष्यटे गोटे यूट्यूब चैनल अच्छी जहाँ ना कौन देखने सीमा प्रोडक्शन देखिए लाइक करें लाइक करे सब्सक्राइब निश्चय करेंगे संतु भाई संगे आम बहुत दिन टिकटॉक टाइम संपर्क भाई बस मन थी कि ना कही पारि कि टिकटॉक टाइम संतु भाई आम जानू आ पचिला पिजुली धन्यवाद बदमाश सब क्या टिकटॉक रहा सब से सांग टिकटॉक बैन होगा किए कड़े गले कि संतु भाई एवं थर देखा बहुत दिन है मन रखी संतु भाई संतु निजे पूरा एंट्री करी बस लुक रे देख चिन्ही पारे कि नहीं इफेक्ट द्वारा ह्वाइट देखा ब्लाक ब्लाक देखा संतु निजे संतु डाक संतु भाई भाई आस भाई भाई रे संपर्क अलग टिकटॉक बैन पड़े अरिंदम से पहाड़ बस कही कहीं रख दिखनी गोटे हिरोइन आसला सपाल गोटे सुटिंग चलती देखो कितने सारा लोक देखुं सुटिंग कौन चल चारिधाम ना लो भाई राम चलती देखो शूटिंग सेट चलते धीरे धीरे भितर को जवा आज तापस सर सहित फटो शूटिंग पूरा वर्षा हम दीप पलिया घोघा करदेवी
ଦେଖନ୍ତୁ ସୁଟିଂ ଚାଲିଛି, ରାମ ରାମର ସୁଟିଂ ସେଟ୍ ଚାଲିଥିଲା। ଡାଇରେକ୍ଟର କୋରିଓଗ୍ରାଫର ଯେଉଁ ଆମର ନେଇଛନ୍ତି, ଦେଖନ୍ତୁ ସୁଟିଂ ସେଟ୍ କେମିତି ଝଲକଟା। ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଦେଖନ୍ତୁ ଏଇଟା ପଳେଇବ, ଏଇଟା ସେଇ ପାହାଡ଼ ଯେଉଁ ପାହାଡ଼ ସୁଟିଂ ଚାଲିଥିଲା ରାମ। ବର୍ଷା ଦେଖ ପାଣି ଦେଖ କେତେ ହେଇଗଲା। ତୁ ଗୋଟେ ପିଲା ଦେଖନ୍ତୁ ବଳିଛି, ଗାଏସ ନା ଛେଳି। ଦେଖନ୍ତୁ ଚାଲ ଏବେ ବର୍ଷା ଚାଲିବ, ରାନ୍ଧି କରୁଛନ୍ତି ପଳେଇବା ଘରକୁ। ବର୍ଷା କମିଗଲାଣି, ଉପବାସ ଚାଲ। ହାଏ ଫ୍ରେଣ୍ଡସ୍, ନମସ୍କାର, କେମିତି ଅଛନ୍ତି ସମସ୍ତେ? ସାଙ୍ଗମାନେ ମୁଁ ଯେଉଁ ଭିଡ଼ିଓଟାକୁ ରିଲେଟ୍ କଲି, ସେ ଭିଡ଼ିଓ ରିଲେଟ୍ କରିବା କାରଣ ଏଇଆ ହେଇଥିଲା କି ଯେଉଁ ସୁଟିଂ ସେଟ୍ ମୁଁ କରିଥିଲି, ସମସ୍ତେ ଭାବିଲେ ଯେଉଁ ପଏଣ୍ଟ ବାଇ ପଏଣ୍ଟ ଯେଉଁ ସୁଟିଂ ସେଟ୍ ହେଇଥିଲା ରାମର, ଭାଇମାନେ ମୋତେ ଫୋନ୍ କଲେ କି ଭାଇ ଭିଡ଼ିଓଟାକୁ ତମେ ରିଲେଟ୍ କରନ୍ତୁ। ସମସ୍ତେ ଭାବିଲେ କି ସବୁଯାକ ପାର୍ଟର ସୁଟିଂ ମୁଁ କରିଦେଇଛି, କିନ୍ତୁ ଭାଇ ନାହିଁ, ସବୁଯାକ ପାର୍ଟର ସୁଟିଂ ମୁଁ କରିନଥିଲି। ମୁଁ ଯେଉଁଦିନ ଯାଇଥିଲି ସେଦିନ ବର୍ଷା ହେଇଥିଲା, ଏତେ ବି ସୁଟିଂ ହେଇନଥିଲା। ସବୁଯାକ ମୁଁ ୟୁଟ୍ୟୁବରୁ ଡାଉନଲୋଡ଼ କରିଥିଲି, ଆଉ ତାକୁ ବାସ୍ ତମେ ଜାଣିଛ କେମିତି ଏଡିଟିଂ କରାଯାଏ, ସେମିତି ବନେଇଛନ୍ତି, ଏଡିଟିଂ କରିଥିଲି। ଏଡିଟିଂ କଲା ପରେ ବି ସେମାନେ କହିଲେ ମୁଁ କରିଛି, ତଥାପି ସେଇଥିପାଇଁ କାହିଁ ବେକାର ଭାଇ ଭାଇଙ୍କ ସମ୍ପର୍କ ଭଲ ପାଇବା ଅଛି, ବାସ୍ ତାଙ୍କର ଏତେ ହାଇ ବଜେଟ୍ ମୁଭି ମୁଁ କାହିଁ ବେକାର ସେମାନେ କାହିଁ ମୋତେ କହିବେ, କିନ୍ତୁ ତଥାପି ଭାଇଙ୍କ ସହ ପ୍ରୁଫ୍ ଦେଲି କି ଭାଇ ନାହିଁ, ମୋର ସବୁଯାକ ୟୁଟ୍ୟୁବରୁ ହିଁ ଡାଉନଲୋଡ଼ କରିଥିଲି। କାହିଁକିନା ୟୁଟ୍ୟୁବରୁ ମାନେ ରାମର ସୁଟିଂ ସେଟ୍ ମାରିଥିବ ବହୁତ ପଳେଇ ଆସିବ, ବାସ୍ ସେଇଥିରୁ କିଛି କିଛି ପାର୍ଟ ପାଇଁ ମୁଁ ଏଡିଟ ମାନେ ଡାଉନଲୋଡ଼ କରିକି ମୁଁ ତାକୁ ଏଡିଟିଂ କରିଥିଲି, କିନ୍ତୁ ଯେତିକି ମୁଁ କେବଳ ଯାଇଥିଲି ଭାଇମାନଙ୍କ ସହ ଯେଉଁ ଦେଖା ହେଇଥିଲା ସେତିକି, ଆଉ ତାପରେ ବାହାରେ ଯେଉଁ ସନ୍ତୁ ଭାଇଙ୍କ ସହ ମିଶାମିଶି ଭିଡ଼ିଓ ଫିଡ଼ିଓ ସେତିକି ହିଁ ବନେଇଥିଲି, ତାପରେ ଆଉ କିଛି ବନେଇ ନଥିଲି। ଆଉ ତାପରେ ସେମାନେ ଭାବିଲେ କହିଲେ ଯେ ତୁ ଭିଡ଼ିଓଟା ତମେ ଡିଲେଟ୍ କରିଦିଅ, ମୁଁ ଡିଲେଟ୍ କରିଦେଲି। କାହିଁକିନା ଭାଇ ହାଇ ବଜେଟ୍ ମୁଭି ତାଙ୍କର କରୁଛନ୍ତି, ବାସ୍ କାହିଁକି ଆମେ ତ ଜଣଙ୍କୁ ମାନେ କହନ୍ତୁ ଖୁସି ଦେଇପାରିବାନି, କାହିଁକି କାହା ଥାଳ ଭାଙ୍ଗିବା, ବାସ୍ ସେଇଥିପାଇଁ ଭିଡ଼ିଓଟି ଡିଲେଟ୍ କରିଦେଲି। ସେମାନେ ଆପଣମାନଙ୍କ ମତାମତ କ'ଣ ଅଛି ନିଶ୍ଚୟ କୁହନ୍ତୁ, ଆଉ କମେଣ୍ଟ କରନ୍ତୁ କି ଭାଇ ଯେଉଁଟା କରିଛି ଠିକ୍ କରିଛି କି ଭୁଲ କରିଛି। ଆଉ ବାସ୍ ରହିଲା, ଚାଲନ୍ତୁ ଆମେ ଯେହେତୁ ସୁଟିଂ ସେଟ୍ ଯାଇଥିଲୁ ବୁଲିବା ପାଇଁ, ଆଉ ମାନେ ସୁଟିଂ ସେଟ୍ର କିଛି ଭିଡ଼ିଓ ନଥିଲା, ବାସ୍ ବାହାରେ ଯେଉଁ ସୁଟିଂ କରିଥିଲି ତାର ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରି ଦେଖାଉଛି। ଆଉ ସାଙ୍ଗମାନେ ଆଉ ଗୋଟେ କଥା, ସନ୍ତୁ ଭାଇଙ୍କ ସହିତ ଯେଉଁ ଦେଖାଯାଇଥିଲା, ସନ୍ତୁ ଭାଇଙ୍କ ସହିତ କ'ଣ କଥା ମଜାମସ୍ତି ହେଲା, ବାହାରେ ଯାହା ବି ସୁଟିଂ ହେଇଛି ଏବେ ବାହାରେ ସୁଟିଂ ସେଟ୍ ଦେଖନ୍ତୁ। ଆଉ ସାଙ୍ଗମାନେ ମୁଁ ଯେଉଁଟା କରିଛି ଠିକ୍ କରିଛି ଭୁଲ କରିଛି କରନ୍ତୁ। ଆଉ ବହୁତ ସାରା ଭାଇମାନଙ୍କର କମେଣ୍ଟ ଯେଉଁ ଆସିଥିଲା ଲାଇନ୍ ବାଇ ଲାଇନ୍, ତାପରେ ମୁଁ ଆପଣଙ୍କୁ ଶନିବାର ଗୋଟେ ଆଣିବି ଗୋଟେ ଭିଡ଼ିଓ, ସେ ଶନିବାର ଭିଡ଼ିଓରେ ଆପଣଙ୍କୁ ସବୁ ଡିଟେଲ୍ସ କହିଦେବି କି କ'ଣ ଚାଲିଛି କ'ଣ ନାହିଁ। ଆଉ ଏବେ ବର୍ଷା ପ୍ରବଳ ଆମ ଆଡ଼େ ହେଉଛି, ଆପଣଙ୍କ ଆଡ଼େ କେତେ କ'ଣ ବର୍ଷା ହେଉଛି ନିଶ୍ଚୟ କୁହନ୍ତୁ, ତାହେଲେ ଦେଖାହବ ନୂଆ ଗୋଟେ ଏପିସୋଡ଼ ନୂଆ ଫ୍ରେସ୍ ବ୍ଲକ୍ରେ। ଶନିବାର ଦିନ ସବୁ ଡିଟେଲ୍ସ ସତ କଥା କହିବି, ଆକ୍ଚୁଆଲି କ'ଣ ମୋତେ କ'ଣ ପାଇଁ ଡକା ହେଇଥିଲା କ'ଣ ନାହିଁ, କି ଡକା ହେଇଥିଲା କି ନାହିଁ, ମୁଁ ସେମିତି ଯାଇଥିଲି କେମିତି ଯାଇଥିଲି ବୁଲିବା ପାଇଁ ସୁଟିଂ ସେଟ୍ ଦେଖିବା ପାଇଁ, ଅଟୋ ସବୁ କିଛି କହିବି। ତାହେଲେ ଭିଡ଼ିଓରେ ତୁମେ ଫାର୍ଷ୍ଟ କ୍ଲାସ୍ ଜାରି ହୁଅନ୍ତୁ, ଆଉ ଭିଡ଼ିଓରେ ମିଠା ମିଠା ଗୋଟେ କମେଣ୍ଟ କରନ୍ତୁ, ଆଉ କେମିତି କ'ଣ ଲାଗିଲା ଏଇଟା ମତାମତ ଦିଅନ୍ତୁ। ତ ରହୁଛି ଏଇଠୁ, ଦେଖା ହବ ନୂଆ ଗୋଟେ ଫ୍ରେସ୍ ବ୍ଲକ୍ରେ। ବାଏ।